ହାଏ ନମସ୍କାର ଫ୍ରେଣ୍ଡ, ଅଭି କନୁବୁଡ଼ାରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇ ଦେବି ଆପଣମାନେ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ ମାନେ କେମିତି କରିବେ ସେ ବିଷୟରେ ଅଛି ଭିଡ଼ିଓଟା। ଭିଡ଼ିଓରେ ପୁରା ଦେଖନ୍ତୁ। ଯଦି ମୋର ଚ୍ୟାନେଲରେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିଦେବେ। ତ ଫାର୍ଷ୍ଟ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କାହିଁକି କରିବାକୁ ପଡ଼ିକି, ଆପଣ କାହିଁ ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍ ବି ହେଲେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଯେଉଁ କହନ୍ତି ସେଇଟା ଆପଣଙ୍କୁ ଲାଗେ। ତ ସେଇଟା ଆପ୍ଲାଏ କେମିତି କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଫଟୋ ଲାଗିବ, ଆଉ ଆଧାର ଲାଗିବ, ଆଉ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଇଡି ପାସୱାର୍ଡ଼ ବନେଇବାକୁ, ୟୁଜର୍ ନେମ୍ ଓ ପାସୱାର୍ଡ଼ ବନେଇବାକୁ ପଡ଼ିବ। ତ ଆପଣମାନେ ଫାର୍ଷ୍ଟ ୟୁଜର୍ ଆଉ ପାସୱାର୍ଡ଼, ୟୁଜର୍ ନେମ୍ ଓ ପାସୱାର୍ଡ଼ କ୍ରିଏଟ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ବତେଇଦେଲି କିଏ କିଏ କରିପାରିବେ। ତ ଏଟା ପ୍ରାୟ ଜବ୍ ଲାଗି ହିଁ ଦରକାର ଲାଗେ। ଆପଣମାନେ ଜବ୍ କରୁଛନ୍ତି କେନି ଜାଗାରେ, କେନି କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ, ଯେଉଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କୁହନ୍ତି। ତ ଚାଲନ୍ତୁ ମୁଁ ବତେଇଦେବି ଆପଣମାନେ କେମିତି ଅନଲାଇନ୍ କରିବେ। ଫାର୍ଷ୍ଟ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଟେକିନା ଯାଉଛି। ଫାର୍ଷ୍ଟ ଆପଣଙ୍କୁ ଗୁଗଲ୍ରେ ଯିବାର ଅଛି, ଆଉ ଟାଇପ୍ କରିବାର ଅଛି ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲ ଓଡ଼ିଶାରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଏଠି ଯେମିତି କ୍ଲିକ୍ କରିବେ ଏ ପେଜ୍ଟା ଆସିଯିବ। ଆପଣଙ୍କୁ ଏ ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ବି ଯାଇକିନା ଆପଣମାନେ କରିପାରିବେ। ତ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିଦେବାର, ରେଜିଷ୍ଟ୍ରେସନ୍ରେ ଯେମିତି କ୍ଲିକ୍ କରିବେ ତ ଆପଣଙ୍କୁ ଏଠି ଫାର୍ଷ୍ଟ ନେମ୍ ଦେବାର ଅଛି, ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ତାପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବେ, ଯେଉଁ ନମ୍ବରଟା ଆପଣ ୟୁଜ୍ କରିଛନ୍ତି ସେଇ ନମ୍ବରରେ ଓଟିପି ଯିବ, ତାପରେ ମେଲ୍ ଆଇଡ଼ି ଅଛି ତାହେଲେ ଦେବେ, ଏଟା ମେଣ୍ଡେଟରୀ ନୁହେଁ, ତାପରେ ମେଲ୍ ଫିମେଲ୍ ଏଟା ସିଲେକ୍ଟ କରିଦେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାର ଅଛି, ଯେଉଁ ଆଧାରରେ ଯେମିତି ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ଫିଲ୍ଅପ୍ କରିଦେବେ। ଲଗଇନ୍ ଆଇଡ଼ି, ଲଗଇନ୍ ଆଇଡ଼ି କେମିତି ଦେବେ ଆପଣଙ୍କୁ, ଯେମିତି ନାମ ଯଦି ମୋର ନାଁ ରାଜକୁମାର ତ ରାଜକୁମାର ଆହିର ଦେଇଦେବେ। ତ ଏଠି ଆପଣଙ୍କୁ ୟୁଜର୍ ନାମ ଏମିତି ଦେଇଦେବେ, ତାପରେ ଏଠି ପାସୱାର୍ଡ଼ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଲେଖା ଅଛି କେମିତି ପାସୱାର୍ଡ଼ ବନେଇବେ। ପାସୱାର୍ଡ଼ ବନାଇଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଓଟିପି ଯିବ, ଯେଉଁ ନମ୍ବରଟା ଆପଣମାନେ ଦେଇଛନ୍ତି ମେଲ୍ରେ ବି ଯିବ, ମୋବାଇଲ୍ ନମ୍ବରରେ ବି ଯିବ, ସେ ଓଟିପିଟା ଦେଇକିନା ଆପଣମାନେ ୟୁଜର୍ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ମୋବାଇଲ୍ରେ ଆପଣଙ୍କ ଓଟିପି ମେସେଜ୍ରେ ବି ଆପଣଙ୍କୁ ୟୁଜର୍ ପାସୱାର୍ଡ଼ ସୋ କରିବ। ଯେମିତି ୟୁଜର୍ ପାସୱାର୍ଡ଼ ଦେଇକିନା ଆପଣମାନେ ଏଠି ଉପରେ ଏଠି ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, କ୍ୟାପ୍ଚାଟା ଏଠି ଫିଲ୍ଅପ୍ କରିକିନା ଲଗଇନ୍ରେ ଲଗଇନ୍ କରିପକାଇବେ। ଲଗଇନ୍ କଲା ପରେ ଆପଣମାନଙ୍କୁ ଏଠି ଲଗଇନ୍ ଏମିତି ଆସିଲେ, ତାପରେ ଯଦି ଆପଣମାନେ ନୂଆ ଆପ୍ଲାଏ କରିପାରି ଚାହାନ୍ତି ତ ଏଠି ଆପଣଙ୍କୁ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିବେ ତ ଏଠି ଆପଣଙ୍କୁ ହେଉଛି ରିକ୍ୱେଷ୍ଟ ରେଜ୍ ବାଇ ଗଭ୍ ଡିପାର୍ଟମେଣ୍ଟ। ତ ଆପଣଙ୍କ ଗଭ୍ ଡିପାର୍ଟମେଣ୍ଟରେ କାମ କରିଛନ୍ତି କି, ତ ୟେସ୍ ନ ଦେବେ ଏଠି, ତ ନ ଦେବାର ଅଛି ପ୍ରାଇଭେଟ୍ରେ। ତ ଏଠି ଆପଣଙ୍କୁ ଫାର୍ଷ୍ଟ ନେମ୍ ଏଠି ଦେଇଦେବେ, ତାପରେ ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେଇଦେବେ, ଏଠି ଲାଷ୍ଟ ନେମ୍ ଦେଇଦେବେ, ଆଉ ଏଠି ଆପଣଙ୍କୁ କାହାର ନାଁଟା ଆପଣ ଏଠି ଦେବେ। ତ ଫାଦର୍ ନେମ୍, ମଦର୍ ନେମ୍, ଗାର୍ଡିଆନ୍, ହଜବେଣ୍ଡ। ତ ଆପଣଙ୍କୁ ଯଦି ଫାଦର୍ ନେମ୍ ଦେବାର ଅଛି, ଯଦି କିଏ ବାହା ହେଇଛନ୍ତି ତ ୱାଇଫ୍ ତାର ହଜବେଣ୍ଡଟା ଏଠି ଚଢ଼େଇ ପାରିବେ, ନହେଲେ ଫାଦର୍ ନେମ୍ ବି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଯାହାର ଯେମିତି ସୁବିଧା ସେମିତି କରିବେ। ତାପରେ ଏଠି ଫାଦର୍ ନେମ୍ ଯଦି ଦେଇଛନ୍ତି, ଫାଦର୍ ଦେଇଛନ୍ତି ଉପରେ, ତ ଫାଦର୍ର ଏଠି ନେମ୍ ଦେବେ। ତାପରେ ଏଠି ଆଇଡେଣ୍ଟିଫିକେସନ୍ ଟାଇପ୍, ତ ଆପଣଙ୍କୁ ଆଧାର ସିଲେକ୍ଟ ହିଁ କରିବାର ଅଛି। ଆଧାର ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବରଟା ଏଠି ଭରିଦେବାର ଅଛି। ତାପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାର ଅଛି। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ଅଟୋମେଟିକ୍ ଆପଣଙ୍କୁ ଏଠି ଆସିଯିବ, କେତେ ଡେଟ୍ ଅଫ୍ ବାର୍ଥ, କେତେ ମନ୍ଥ ସବୁ ଆସିଯିବ। ଏତିକି କଲା ପରେ ଆପଣଙ୍କୁ ଫାର୍ଷ୍ଟ ଏଠି ଏଇଟା ଉପରେ ଛାଡ଼ି ପାରିବେ, ଏଠି ଆପଣଙ୍କୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବାର ଥିବ, ଏଠି ଆପଣଙ୍କୁ ଲେଖିଦେବେ ପର୍ପଜ୍ ଅଫ୍ ଦ ଆପ୍ଲାଇଂ ଦିସ୍ ସର୍ଭିସ୍ ଡିଟେଲ୍। ତ ଆପଣଙ୍କୁ ପ୍ରାଇଭେଟ୍ ଜବ୍ରେ ଯଦି କରିବା ପାଇଁ ଚାହୁଁଛନ୍ତି ପ୍ରାଇଭେଟ୍ ଜବ୍ ଲେଖିଦେବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ତ ଗଭର୍ଣ୍ଣମେଣ୍ଟ ଜବ୍ ଲେଖିଦେବେ। ତାପରେ ଏଠି ଆପଣଙ୍କୁ ଏଠି ପଚାରୁଛି କି ମୋଡ଼ ଅଫ୍ ରିସିଭ୍, ଆପଣମାନେ ସାର୍ଟିଫିକେଟ୍ଟା କେମିତି ରିସିଭ୍ କରିବେ, ବାଇ ପୋଷ୍ଟ ରିସିଭ୍ କରିବେ କି ଅନଲାଇନ୍ରେ ହିଁ ଡାଉନଲୋଡ଼୍ କରିବେ। ତ ଏବେ ଅନଲାଇନ୍ଟା ହିଁ ସୁବିଧା ଅଛି। ତାପରେ ଏଠି ଜେଣ୍ଡର୍ ଦେଇଦେବେ, ମେଲ୍ ମେଲ୍ ଫିମେଲ୍ ଯେମିତି ଅଛି ସେତି ଆପଣଙ୍କୁ ଦେବାର ଅଛି। ତାପରେ ଏଠି କି ମୋବାଇଲ୍ ନମ୍ବର ସେଇ ନମ୍ବରଟା ଆଉ ଥରେ ଏଠି ଦେଇଦେବେ, ଇମେଲ୍ ଆଇଡ଼ି ଦେବାର ଅଛି ତ ଦେଇଦେବେ, ନହେଲେ ଛାଡ଼ିଦେବେ ମେଲ୍ ଆଇଡ଼ିଟା। ଆଡ୍ରେସ୍, ଆଡ୍ରେସ୍ ଯିବାର ଅଛି, ଆଡ୍ରେସ୍ ଦେଖୁଛି ଏଠି ଯିବାର ଅଛି, ଆଡ୍ରେସ୍ ଆପଣଙ୍କୁ ଆଡ୍ରେସ୍ ପୁରା ଭରି ଦେବାର ଅଛି। ଏଠି ହାଉସ୍ ନେମ୍ ଅଛି, ଷ୍ଟ୍ରିଟ୍ ନେମ୍ ଅଛି, ଭିଲେଜ୍ ଆପଣ ଏଠି ଯେହେତୁ ଷ୍ଟାର୍ ଅଛି ସେଇ ଜାଗାରେ ଆପଣଙ୍କୁ ଭରବାର ଅଛି, ବାକି ଏରିଆରେ ନେଇ ଭରିଲେ ବି ଆପଣଙ୍କୁ କିଛି ଅସୁବିଧା ନାହିଁ। ତାପରେ ତହସିଲ, ବ୍ଲକ, ମଣ୍ଡଲ ଏଠି ଆପଣଙ୍କୁ ଭରବାର ଅଛି। ତ ଏଠି ଆପଣ ଯଦି ସବୁ ଏଠି ଯେ ଭରିଛନ୍ତି ଏଟା ସେମ୍, ତ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ୟେସ୍ କରିଦେବେ, ଅଟୋମେଟିକ୍ ଏଟା ଫିଲ୍ଅପ୍ ହେଇଯିବ। ତାପରେ କେତେ ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣଙ୍କୁ କେତେ ବର୍ଷ ହେଲା ଆପଣଙ୍କୁ ସେଇ ଜାଗାରେ ରହୁଛନ୍ତି ସେଇଟା ଆପଣଙ୍କୁ ପଚାରୁଛି, କେତେ ବର୍ଷ କେତେ ମନ୍ଥ ଏଠି ଭରିଦେବାର ଅଛି।
ତାପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିଦେବା ଅଛି, ଯେମିତି ଡିଷ୍ଟ୍ରିକ୍ଟ ଆମର ସୁନ୍ଦରଗଡ଼, ତ ଆମେ ସୁନ୍ଦରଗଡ଼ ଭରିଦେବା। ସୁନ୍ଦରଗଡ଼ ଭରିଲା ପରେ ଆପଣଙ୍କୁ ପୋଲିସ ଷ୍ଟେସନ ବିନ୍ତପୁର ସିଲେକ୍ଟ କରିଦେବା ଅଛି, ବିନ୍ତପୁର। ତାପରେ ଏଠି ପିନ୍ ନମ୍ବର ଦେଇଦେବାର ଅଛି, ପିନ୍ ନମ୍ବର। ତାପରେ ଏଠି ଡ୍ୟୁରେସନ୍ ଅଫ୍ ଷ୍ଟେ, ଏଠା ଆପଣ ଅଟୋମେଟିକ୍ ଆସିପାରେ, ଯଦି ନେଇ ଆସୁଛି ତାହେଲେ ଆପଣ ଦେଖିକିନା ସେମ୍ ଏଇଟା ହଉ ସେଇଟା ସେମ୍ ଭରିଦେବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ଆଉଥରେ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଯଦି ଏଠି ଇଏସ୍ କରୁଛନ୍ତି, ଏଠି ଏ ଜାଗାରେ ଯଦି ଇଏସ୍ କରୁଛନ୍ତି, ଅଟୋମେଟିକ୍ ଏଟା ଫିଲଅପ୍ ହେଇଯିବ। ତାପରେ ଏଠି ପିନ୍ ନମ୍ବର ତ ଆଉଥରେ ଫିଲଅପ୍ କରିଦେବେ। ପିନ୍ ନମ୍ବର ଖୋଲା ପରେ ଏଠି ଏଫିଡେଭିଟ୍ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏଠି ଏଠି ପଚାରୁଛି ଡୁ ୟୁ ହାଭ୍ ଏନି କ୍ରିମିନାଲ୍ ରେକର୍ଡ ଅର୍ ଏନି କ୍ରିମିନାଲ୍ ପ୍ରୋସିଡିଂ ଏଗେନ୍ଷ୍ଟ। ଏଠି ପଚାରୁଛି କି ଆପଣଙ୍କ ଫ୍ୟାମିଲି ବାଲା କି ଆପଣ କିଛି କେସ୍ ଫେସ୍ ଅଛି କି, ଆପଣଙ୍କୁ ରେକର୍ଡ ଅଛି କି, କ୍ରିମିନାଲ୍ ରେକର୍ଡ କିଛି ଅଛି, ତ ଏଠି ନ ଦେବାର ଅଛି। ତାପରେ ଅଲ୍ ଅଫ୍ ଦା ଇନଫର୍ମେସନ୍ ପ୍ରୋଭାଇଡ୍ ଇନ୍ ଦା ଫର୍ମ ଇଜ୍ ଟ୍ରୁ, ତାପରେ ଏଠି ଟ୍ରୁ ୟେସ୍ କରିଦେବାର ଅଛି। ତାପରେ ଏଠି ଡକୁମେଣ୍ଟ ଡକୁମେଣ୍ଟ ଆପଣ ସିଲେକ୍ଟ କରିଦେବେ। ଏଠି ଉପଲୋଡ୍ ଆଡ୍ରେସ୍ ପ୍ରୁଫ, ଆଡ୍ରେସ୍ ପ୍ରୁଫରେ ଆପଣଙ୍କୁ ଆଧାର ହିଁ ଦେବାର ଅଛି, ଆଇଡ଼େଣ୍ଟି ପ୍ରୁଫ ଉପରେ ବି ଆଧାର ହିଁ ଉପଲୋଡ଼ କରିଦେବେ। ତାପରେ ଆପଣଙ୍କୁ ଏଠି ଏଠି ଦେଖିପାରିବେ ଅପଲୋଡ୍ ଫଟୋ, ଫଟୋ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଲାଷ୍ଟରେ ସବମିଟ୍ କରିବେ। ତ ଆପଣମାନେ ଯେମିତି ଏଠି ଆଧାର ସିଲେକ୍ଟ କରିକିନା ଆପଣ ସବୁ ଫାଇଲ୍ଟା ଅପଲୋଡ଼, ଯେମିତି ଅପଲୋଡ଼ ଆଡ୍ରେସ୍ଟା ବି ଅପଲୋଡ଼ କରିଦେବେ, ଯେମିତି ଅପଲୋଡ଼ କରିବେ ସବୁ ତିନିଟା ଆଡ୍ରେସ୍ ପ୍ରୁଫରେ ଅପଲୋଡ଼ ହୋଇଯାଇଛି, ଆଇଡେଣ୍ଟି ପ୍ରୁଫରେ ବି ଅପଲୋଡ଼ ହୋଇଛି, ଫଟୋଗ୍ରାଫରେ ବି ଆପଣଙ୍କୁ ଅପଲୋଡ଼ ହୋଇଯାଇଛି। ଏତିକି ହେଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବାର ଅଛି। ସବମିଟ୍ କରିବେ, ଆପଣଙ୍କୁ କିଛି ପଇସା ପେ କରିବାକୁ ପଡ଼ିବ, ପଇସା ଆପଣ ଯେମିତି ସୁବିଧା ସେମିତି ପେ କରିଦେବେ। ନେଟ୍ ବ୍ୟାଙ୍କିଂ ଅଛି, UPI ଅଛି, ତ ଆପଣଙ୍କୁ ଯେମିତି ସୁବିଧା ସେମିତି ଡେବିଟ୍ କାର୍ଡ଼ରେ ବି କରିପାରିବେ, ତ ମୁଁ UPIରେ କରିଦେଉଛି। ଯେମିତି ଆପଣ ପେମେଣ୍ଟ କରିବେ, ଏଠି ଅଟୋମେଟିକ୍ 30 ସେକେଣ୍ଡ ପରେ ଆପଣଙ୍କୁ ରିଡାଇରେକ୍ଟ ହୋଇଯିବ। ତ ଏଠି ଆପଣ ରିସିପ୍ଟଟା ଡାଉନଲୋଡ଼ କରିଦେବେ, ଯେଉଁ ପେମେଣ୍ଟ କରିଥିଲେ ସେ ରିସିପ୍ଟଟା ଡାଉନଲୋଡ଼ କରିଦେବେ। ତାପରେ ଆପଣଙ୍କୁ ମୁଁ ବତେଇଦେବି ଆପଣଙ୍କୁ ଯେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର କେମିତି ସେଇଟା ଡାଉନଲୋଡ଼ କରିବେ। ଅସୁବିଧାରେ ଆପଣଙ୍କୁ ଲଗ୍ ଆଉଟ୍ ହୋଇଯାଉଛି, ସେଠି ରିଡାଇରେକ୍ଟ ହେଉନି, ତ ଆପଣ ଆଉ ଥରେ ଲଗ୍ଇନ୍ ହୋଇଯିବେ। ଥରେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ କିଛି କାରଣରୁ ଯଦି ରିଡାଇରେକ୍ଟ ହେଉନି, ତ ଆଉ ଥରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଠି ଦେଖିଥିବେ ସର୍ଚ୍ଚ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବାର ଅଛି। ଷ୍ଟାଟସ୍ରେ ଯେମିତି କ୍ଲିକ୍ କରିବେ, ଏଠି ଟାଇପ୍ କରିବାର ଅଛି ସର୍ଭିସ୍ ରିକ୍ୱେଷ୍ଟ, ଏଠି ଆପଣ କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଆପଣଙ୍କୁ କେଉଁ ଲାଗି ଆପଣଙ୍କଠୁ, ତ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରିବେ। ତାପରେ କେଉଁ ଇୟର୍ରେ ଆପଣ ଆପ୍ଲାଏ କରିଥିଲେ, ସେଇ ଇୟର୍ରେ ଆମେ 2023ରେ ଆପ୍ଲାଏ କରିଥିଲୁ। ତାପରେ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍ରେ ଯେମିତି କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଏଠି ଯେତେବେଳେ ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇଯିବ, ତ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବ। ଏଠି ପ୍ରିଣ୍ଟ ସାର୍ଟିଫିକେଟ୍ ଅପ୍ସନ୍ ଅଛି, ପ୍ରିଣ୍ଟ ସାର୍ଟିଫିକେଟ୍ ଆପଣ କ୍ଲିକ୍ କରିଦେବେ। ପ୍ରିଣ୍ଟ ସାର୍ଟିଫିକେଟ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଏଠି ଶୋ କରିବ। ଆପଣ ଏଠି ଦେଖିପାରିଦେବେ ସାର୍ଟିଫିକେଟ୍ ଏଠି ଇସ୍ୟୁ ହୋଇଯାଇଛି ତାଙ୍କର, ତ ଏଠି ଏମିତି ସାର୍ଟିଫିକେଟ୍ ଆସିଯିବ। ଏ ସାର୍ଟିଫିକେଟ୍ ଡାଉନଲୋଡ଼ କରିକି ସେଭ୍ କରିପାରିବେ PDF। ତ ଏହି ହୋପ୍ ଭିଡ଼ିଓ ଦେଖିକି ନିଶ୍ଚୟ ବୁଝିଥିବେ, କିଛି ନ ବୁଝିପାରିଲେ ମୋତେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ହିନ୍ଦ।